ଜନସାଧାରଣମାନେ ପୋଲିସକି କାହିଁକି ଭରସା କରନ୍ତି ଜାଣିଛନ୍ତି ଆଜ୍ଞା? ସେ ଜାଣିଛନ୍ତି ଆମ ଜୀବନ ଉପରେ ବିପଦ ଅଛି, ମାନେ ଆମେ ପୋଲିସକି ଭରସା କରୁ। କାହିଁକି ନା ସେ ଆମ ଜୀବନ ମାନେ ବଞ୍ଚେଇ ପାରିବେ, ଆମ ଜୀବନକୁ ସେ ସୁରକ୍ଷା ଦେଇପାରିବେ, ସେ ପୁଅ ହଉ ଅବା ଝିଅ ହଉ। କିନ୍ତୁ ପୋଲିସ ଆଗରେ ସୌମ୍ୟରଞ୍ଜନ ସ୍ୱାଇଁକି ଯେଉଁ ବାଡ଼େଇ ବାଡ଼େଇକି ମାରିଦେଲେ, ପୋଲିସ ଥାଇକିରି ସେ କ'ଣ ସୁରକ୍ଷା ଦେଲେ ତାଙ୍କୁ? ଗୋଟେ ମା କୋଳରୁ ଗୋଟେ ପୁଅ ଚାଲିଗଲା, ଆଖି ସାମ୍ନାରେ ତାଙ୍କର ସେ ଦେଖୁଥିଲେ ସେ ଡ୍ରାମା। ବାଡ଼େଇ ବାଡ଼େଇ ଜଣକୁ ଏଇଭଳି କି ସେ ମାଡ଼ ଆଖିରେ ଆଉ ଦେଖି ହଉନି। ସେ ଯେଉଁଭଳି ମାରିଛନ୍ତି, ଯେଉଁ ପରିସ୍ଥିତି ଯେଉଁଭଳି ତାଙ୍କର କରିଛନ୍ତି ନା, ଆଖିରେ ଦେଖି ହଉନି। ପୋଲିସ ସାମ୍ନାରେ ପୋଲିସ, ଗୋଟେ ପୋଲିସ ଥାଇକି ଯଦି ଗୋଟେ ମାନେ ମଣିଷକୁ ସୁରକ୍ଷା ଦେଇପାରିଲାନି, ଗୋଟେ ଜନସାଧାରଣକୁ ସୁରକ୍ଷା ଦେଇପାରିଲାନି, ସେ ପୋଲିସ ବର୍ଦ୍ଦି ପିନ୍ଧି ଲାଭ କ'ଣ? ତମର ଯୋଗ୍ୟତା ନାହିଁ ସେ ପୋଲିସ ବର୍ଦ୍ଦି ପିନ୍ଧିବା ପାଇଁ। ସେ ବର୍ଦ୍ଦିର କଳଙ୍କ କାହିଁକି ଲଗେଇଲ? ଯୋଗ୍ୟତା ଅଛି? ସେ ଯେଉଁ ପୋଲିସ ମହାଶୟ ସେଠି ଠିଆ ହେଇଥିଲେ, ତମର ଯୋଗ୍ୟତା ଅଛି? ଯଦି ଆଜିକା ସୋସାଇଟିରେ ଯଦି ଗୋଟେ ମଣିଷ କାହାକୁ ଭରସା ଅତି ବିଶ୍ୱାସ କରେ, ସେ ହେଉଛି ପୋଲିସ। କାହିଁକି ନା ସେ ଜାଣିଛି ଆମ ଜୀବନକୁ ସେ ସୁରକ୍ଷା ଦେଇପାରିବ। ଆମେ ଯେତେ ବଡ଼ ବିପଦରେ ପଡ଼ୁ, ଆମେ ତାଙ୍କୁ ମାନେ ସବୁବେଳେ ପାଇଁକା ଜନସାଧାରଣ ଯେତକ ସବୁ, ଆମ କଥା ମୁଁ କହୁଛି, ସେ ନାରୀ ହଉ କି ପୁରୁଷ ହଉ, ସବୁବେଳେ ପୋଲିସ ଉପରକୁ ମାନେ ଭୟଟା ଯେମିତି ତାଙ୍କ ଉପରକୁ ନ ଆସିବ, କୌଣସି ବିପଦ ସେ ଭୟଟା ତାଙ୍କର ନ ରହିବ, ସେ ସେଥିପାଇଁକା ସବୁବେଳେ ପୋଲିସ କି ସବୁ ସବୁ ବିପଦରୁ ପୋଲିସ କି ହିଁ ସେମାନେ ମାନେ ଇନଫର୍ମ କରିଥାନ୍ତି କି ପୋଲିସ ଆମକୁ ସୁରକ୍ଷା ଦେଇପାରିବ। ତମ ଆଖି ସାମ୍ନାରେ ଗୋଟେ ପୁଅକୁ ବାଡ଼େଇ ବାଡ଼େଇ ମାରିଦେଲେ, ତମେ କ'ଣ ତାକୁ ସୁରକ୍ଷା ଦେଲ? ତା ଜୀବନ ଦୀପ ଲିଭିଗଲା, କ'ଣ ସୁରକ୍ଷା ଦେଲ? ସେ ବର୍ଦ୍ଦି କାହିଁକି ପିନ୍ଧିଥିଲ? ସେ ବର୍ଦ୍ଦିରେ କଳଙ୍କ ଲଗେଇଦେଲ। ପିନ୍ଧିବାର ଯୋଗ୍ୟତା ତମର ଥିଲା? ପୋଲିସ ସାମ୍ନାରେ ଏଇଭଳି ସବୁ କାଣ୍ଡ ହଉଛି, ପୋଲିସ ମାନେ ଠିଆ ହେଇକି ଦେଖୁଛନ୍ତି। ଆପଣ ଯୋଉ ଠିଆ ହେଇକି ଦେଖୁଥିଲେ, କ'ଣ କେମିତି ମାଡ଼ ବସୁଥିଲା, କେମିତି କ'ଣ ସେ ଲୋକକୁ ମାନେ କୋଉ ପରିସ୍ଥିତି ନେଇକି ସେ ଲୋକକୁ କେମିତି କ'ଣ ସବୁ ତାର ସବୁ କାଠ, ବାଉଁଶ, ସୂତା, କୋଉଠି କୁଟା ସବୁ ବ୍ୟବହାର କରୁଥିଲେ, ଆପଣ ମାନେ ସେଇ ସବୁ ଟିପ୍ପଣୀ ଲେଖୁଥିଲେ କି ଖାତାରେ? ଏଇଭଳି ପୋଲିସ ମାନେ ନା କେବେ ଜୀବନରେ ବର୍ଦ୍ଦି ପିନ୍ଧିବାର ଯୋଗ୍ୟତା ତାଙ୍କର ନାହିଁ। ଏଇଭଳି ଲୋକଙ୍କର ସେ ଭାବିଲେ ମୁଁ କାଳେ ମଝିରେ ପଶିଲେ ମତେ ସେ ମାଡ଼ଟା ହେଇଯିବ, ତା ଜୀବନ ଦୀପ ଲିଭିବେ ଆଗରୁ ମୋ ଜୀବନ ଦୀପ ଲିଭିଯିବ। ସେ ସେଇଭଳିଆ ଚିନ୍ତାଧାରା ମୁଣ୍ଡରେ ରଖିକିରି ସେ ଭିତରକୁ ବୋଧେ ପଶିଲେନି, ଚୁପଚାପ ଠିଆ ହେଇକି ଦେଖିଲେ କେତେଟା କ'ଣ ବ୍ୟବହାର ହଉଛି, କେତେଟା କ'ଣ ତା ଦେହରେ କେତେଟା ମାଡ଼, କେତେଟା ଗୋଇଠା ବାଜୁଛି, ସବୁ ଖାତାରେ ଲେଖୁଥିଲେ ବୋଧେ। ଆପଣଙ୍କର ସେ ବର୍ଦ୍ଦି ପିନ୍ଧିବାର ଯୋଗ୍ୟତା ହିଁ ନାହିଁ।